हाय फ्रेंड्स, आज हूँ दशहरा। तो दशहरारे आमे कुआडे कुआडे बुलिबाकू जाउछु, चलंतु वीडियो रे देखिबा। तो आमे प्रथमे जाई पहुंच जाइथिलु बरमुंडारे। बरमुंडारे बहुत भीड़ थिला। भीड़रे भी आमे मां को दर्शन कलु। तो चलंतु मां को दर्शन करिबा। मां तो बहुत सुंदर लागुथिले, मते ही बहुत बढ़िया लागिला। तापर आमे जाई कि तोरण पटकू जाइथिलु। तोरण तो बहुत सुंदर। तोरण पाखरे आमे टिके वीडियो फोटो टिके कर देइथिलु। तोरणटी बहुत सुंदर हेइतिला। तो सेई तोरण ऊपर गुटे एरोप्लेन टे जाउतिला, मु सेति वीडियो टिके कर देइथिलि। देखंतु एरोप्लेन टी साइड रे गला एबे। बाटरे गला बेले इस्कन मंदिर पड़ला। तो इस्कन मंदिर टिके वीडियो कर देइथिलु सेति छिडा हेइकी। तापर आमे नयापल्ली गलु। नयापल्ली ओभर ब्रिज ऊपर बहुत भीड़ थिला। ସେଥିପାଇଁ ଆମେ ଭିତରକୁ ଯାଇ ପାରିଲୁନି, ବାହାରୁ ବାହାରୁ ହିଁ ଦର୍ଶନ କଲୁ। ନୟାପଲ୍ଲୀ ତୋରଣଟି ପୁରା ଟ୍ରାଡିସନାଲ କଲଚର ଉପରେ ତିଆରି ହେଇଛି, ବହୁତ ସୁନ୍ଦର ହେଇଥିଲା। ତାପରେ ଆମେ ପହଞ୍ଚି ଯାଇଥିଲୁ ରସୁଲଗଡରେ। ରସୁଲଗଡରେ ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଯାଇଥିଲା। ତ ସେତେବେଳେ ସିଏମ ଆସିଥିଲେ, ତ ସେଥିପାଇଁ ବହୁତ ଭିଡ଼ ଥିଲା। ସେତେବେଳେ କାହାକୁ ବି ଭିତରକୁ ଛାଡୁ ନଥିଲେ, ତ ଆମେ ବାହାରୁ ବାହାରୁ ଭିଡିଓ କରିଦେଇଥିଲୁ। ତୋରଣଟି ପୁରା ନେଚର ଉପରେ ହେଇଛି, ବହୁତ ସୁନ୍ଦର ଲାଗୁଛି ଥିମ୍ ଟି। ସେଠି ବର୍ଷା ବି ଟିକେ ଟିକେ ଆରମ୍ଭ ହେଇଯାଇଥିଲା, ବର୍ଷା ଟିକେ ଟିକେ ପକଉଥିଲା। ତାପରେ ଆମେ ଯାଇକି ମେଳା ବୁଲିଲୁ। ମେଳା ଏଠି ଏଇ ଖେଳନାଟିକୁ ଦେଖିକି ପିଲାବେଳ କଥା ମନେ ପଡିଗଲା। ଆମେ ବି ଜିଦ୍ କରୁଥିଲୁ ପିଲାବେଳେ ବସିବା ପାଇଁ। ମେଳା ବୁଲୁ ବୁଲୁ ଆମକୁ ଲାଗିଲା ଜୋରଦାର ଭୋକ। ଆମେ ଆଣି ଦେଇଥିଲୁ ଲଙ୍କା ଚପ୍ ଆଉ ପକୋଡା। ତ ଆମେ ସେଠି ଖାଇ ଦେଇଥିଲୁ ଭାଇ ଭଉଣୀ 3 ଜଣ ମିଶିକି। ବହୁତ ଟେଷ୍ଟି ହେଇଥିଲା ଲଙ୍କା ଚପ୍। ଏଇ ଖେଳଟି ଦେଖିବା ପାଇଁ ତ ବହୁତ ମଜା ଲାଗେ, ସେଥିପାଇଁ ଆମେ ଟିକେ ଛିଡ଼ା ହେଇକି ଏଇ ଖେଳଟି ଦେଖିଥିଲୁ, ବହୁତ ସୁନ୍ଦର ଲାଗିଲା। ମେଳା ବୁଲୁ ବୁଲୁ ନଜର ପଡ଼ିଥିଲା ପନିର ଷ୍ଟିକ୍ ଆଉ ମସରୁମ୍ ଷ୍ଟିକ୍ ଉପରେ। ତ ଆମେ ଆଣି ଦେଇଥିଲୁ ମସରୁମ୍ ଷ୍ଟିକ୍, ପନିର ଷ୍ଟିକ୍ ଆଣ୍ଡ ପଟାଟୋ ଷ୍ଟିକ୍। ତ ବହୁତ ଟେଷ୍ଟି ହେଇଥିଲା। ଆମେ ସେଠି ଭାଇ ଭଉଣୀ ମିଶିକି ଟିକେ ଖାଇ ଦେଇଥିଲୁ। ଫାଇନାଲି ଆମେ କିଛି ସମୟ ପରେ ମାଆଙ୍କୁ ଦର୍ଶନ କରିଥିଲୁ। ସେଠି ପ୍ରବଳ ଭିଡ଼ ଥିଲେ। ସିଏମ୍ ଆସିଥିଲେ ବୋଲି ଭିତରକୁ କାହାକୁ ଛଡ଼ା ହେଇନଥିଲା। ତ ଏବେ ଭିତରକୁ ଯେହେତୁ ଛାଡ଼ିଲେ, ତ ଭିତରେ ପ୍ରବଳ ଭିଡ଼ ହେଇଯାଇଥିଲା। ତଥାପି ସେ ଭିଡ଼ରେ ବି ଆମେ ମାଆଙ୍କୁ ଦର୍ଶନ କଲୁ, ବହୁତ ବଢ଼ିଆରେ ଦର୍ଶନ କଲୁ। ଆଜି ତ ଲାଷ୍ଟ, ଆପଣମାନେ ବି ଦର୍ଶନ କରିନିଅନ୍ତୁ ମାଆଙ୍କୁ। ତାପରେ ଆମେ ପହଞ୍ଚି ଯାଇଥିଲୁ ଯାଇକି ଶହୀଦ ନଗରରେ। ଦେଖନ୍ତୁ ଶହୀଦ ନଗରର ତୋରଣଟି ବି ବହୁତ ବଢ଼ିଆ ହେଇଥିଲା। ମାଆଙ୍କୁ ଦର୍ଶନ କରିସାରି ଯାଇକି ମେଳାରେ ବହୁତ ସାରା ଜିନିଷ ପଡ଼ିଥିଲା। ତ ସେଠୁ ଯାଇକି ଜିନିଷ ବି କିଛି ଆଣିଛୁ ଆମେ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ପୁରା ଦେଖିବେ। ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଗୋଟେ କଥା, ଏଇ ଖତରନାକ ରାଇଡ୍ସରେ କିଏ କିଏ ଆମେ ଖେଳିଛୁ, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ କହିବେ। ଆମେ ଅପେକ୍ଷା କରିଥିବୁ। ତ ରହୁଛି, ଦେଖାହବ ନେକ୍ସଟ ଭିଡ଼ିଓରେ।